ଗ୍ରାମର ଆମର ସୁଦୀପ୍ତ ଭାଇର କୌଣସି ସ୍ତ୍ରୀ ଲୋକ କଳସ ଧରିଛନ୍ତି ଦୟାକରି କଳସ ରଖିଛନ୍ତି ତାଙ୍କ ସହିତ ଅସୁବିଧା ହେଇଯାଇଛି ଦୟାକରି ସେମାନେ କଳସ ରଖିଛନ୍ତି ଜୟପୁର ସୁଦୀପ୍ତନାଥ ସାହିର ଯଦି କୌଣସି ମହିଳା କଳସ ଧରିଛନ୍ତି ଦୟାକରି କଳସ ରଖିଛନ୍ତି ଚାଲିଲା ଜୟପୁର ମହାଦେଶ ଲୋକ କିଏ ଅଛନ୍ତି ଜୟପୁର ଗ୍ରାମର ସୁମିତ୍ରନାଥ ସାହିର କୌଣସି ମହିଳା ଯଦି କଳସ ନେଇଛନ୍ତି କଳସଟିକୁ ରଖିଛନ୍ତି ଜୟପୁର ନାୟକ ସାହିର କୌଣସି ମହିଳା ଯଦି କଳସ ନେଇଛନ୍ତି କଳସ ରଖିଛନ୍ତି ମମି କୋଉଠି ପଳେଇଲାଣି ଫଟୋ ଜଣ ଜଣ ସ୍କାନ କରିବାକୁ ଗୋଟେ କଥା ଟିକେ पहुंच करते पूरा माड़ खाई माड़ खाई स्टोरेज फुल हो